ନମସ୍କାର। କଥାରେ ଅଛି, "ସା ବିଦ୍ୟା ଯା ବିମୁକ୍ତୟେ"। ଶିକ୍ଷା ହେଉଛି ସେଇ ଆଲୋକ, ଯାହା ମଣିଷକୁ ଅଜ୍ଞାନର ଅନ୍ଧକାରରୁ ବାହାର କରି ଜ୍ଞାନର ଆଲୋକ ଦେଖାଇଥାଏ। ଶିକ୍ଷା ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଦେଶର ପ୍ରଗତି ତଥା ଉନ୍ନତି ଶିକ୍ଷା ଉପରେ ନିର୍ଭର କରିଥାଏ। ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଓଡ଼ିଶାର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ଆଜ୍ଞା ହଁ, ଏବେ ପୁଣି ଥରେ 239ଟି ଉଚ୍ଚ ବିଦ୍ୟାଳୟକୁ 5Tରେ ସ୍ମାର୍ଟ ସ୍କୁଲ କରାଯାଇଛି। ଆଜ୍ଞା, ଓଡ଼ିଶାରେ ଏବେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ସ୍ମାର୍ଟ ସ୍କୁଲ କରାଯାଉଛି। ଆଜ୍ଞା ହଁ, ଓଡ଼ିଶାର ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ଏବେ ସ୍ମାର୍ଟ ହେବେ। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ, ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ସ୍ମାର୍ଟ ଲ୍ୟାବ୍ରେ ପାଠ ପଢ଼ିବେ, ସ୍ମାର୍ଟ ଲାଇବ୍ରେରୀ ୟୁଜ୍ କରିବେ, ସ୍ମାର୍ଟ ଲାବୋରେଟୋରୀ ୟୁଜ୍ କରିବେ। ଏବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଯାହା ଗୋଟିଏ ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ପାଉଥିଲେ। ଏବେ ସେମାନେ ମଧ୍ୟ ନିଜ ସ୍କୁଲ ବିଲ୍ଡିଂକୁ, ନିଜ ସ୍କୁଲ କ୍ୟାମ୍ପସକୁ ଗର୍ବର ସହିତ ଦେଖାଇ କହିପାରିବେ, "ଆମେ ଏଇ ସ୍କୁଲରେ ପାଠ ପଢ଼ୁଛୁ, ଆମେ ହେଉଛୁ ଓଡ଼ିଶାର ଏହି ସ୍ମାର୍ଟ ସ୍କୁଲର ସ୍ମାର୍ଟ ପିଲାମାନେ"। ଆଜ୍ଞା ହଁ, କେବଳ କ୍ଲାସରୁମ୍, ସ୍କୁଲ ବିଲ୍ଡିଂ ନୁହଁ, ସେ ସ୍କୁଲର ଆଖପାଖ ପରିବେଶକୁ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ କରିପାରିଛନ୍ତି ଆମର ନବୀନ ପଟ୍ଟନାୟକ। ଆଜ୍ଞା ହଁ, ଶିକ୍ଷା ସହିତ, ଶିକ୍ଷଣ ସହିତ ଏକ ପରିବେଶ, ସୁନ୍ଦର ପରିବେଶ ବି ଶିକ୍ଷା ପାଇଁ ନିତାନ୍ତ ଅପରିହାର୍ଯ୍ୟ। ତେବେ ସେଥିପାଇଁ ସ୍କୁଲର ପରିବେଶକୁ ଅତ୍ୟନ୍ତ ମନୋରଞ୍ଜନ କରାଯାଇଛି। ଏହା ସହିତ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସୁଯୋଗ ଦେଇ ଯୋଗାଇ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। 5T ଅଣ୍ଡରରେ ଧୀରେ ଧୀରେ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରାଯାଉଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ ସୁବିଧାରେ ଓ ସହଜରେ ଏକ ଗୁଣାତ୍ମକ ଶିକ୍ଷା ପାଇପାରିବେ ବିନା କୌଣସି ମୂଲ୍ୟରେ। ତେବେ ଆମେ କହିପାରିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ଆଗକୁ ଆଗଉଛି ଏବଂ ଏ ପରିବର୍ତ୍ତନ ଘଟିଛି, ଆହୁରି ଘଟିବ। ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5T ସଚିବଙ୍କୁ। ନମସ୍କାର।